ଗାଡ଼ି ତ ଯାଇପାରିବ ନାହିଁ ଆମର, ଇଏ ରାସ୍ତା ତ ନାହିଁ। କେତେ ଦୂର ତୁମକୁ ବୋହି ଆଣିଲେ? Half kilometre. କ'ଣରେ ବୋହି ଆଣିଲେ? ହଁ। କିସରେ ବୋହି ଆଣିଲେ? ଖଟରେ। ଖଟ? ହଁ। କେତେ ଜଣ ଲୋକ ଥିଲେ? 5 ଜଣ। 5 ଜଣ? ହଁ। ହାଫ୍ କିଲୋମିଟର ବୋହି ଆଣିଲେ? ହଁ। ତାପରେ କପ୍ତିପଦା ଆସିଲେ? ହଁ। 108 କ'ଣ ପହଞ୍ଚିଲାନି ଗାଁକୁ? ହେଁ? ନା। ଗାଁକୁ ପହଞ୍ଚି ନଥିଲ? ନା। କୋଉଠି ଘର କୋଉଠି? କପଡ଼ା ଚୁଆ। କପଡ଼ା ଚୁଆ, କୋଉ ପଞ୍ଚାୟତ ସେଟା? ଗାଈ ପାଣି। ଗାଈ ପାଣି, ଲାବନ୍ଦୁର। ଲାବନ୍ଦୁର। ତାପରେ ତମେ ଆମ୍ବୁଲାନ୍ସକୁ ଉଠେଇଲେ? କେତେ ଜଣ ହେଇକି ଉଠେଇଲେ? 4 5 ଜଣ। 5 ଜଣ? ହଁ। ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ପରିବାର ଲୋକମାନେ ତାଙ୍କୁ ମେଡିକାଲକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ଦୀର୍ଘ ସମୟ ପରେ ଆମ୍ବୁଲାନ୍ସ ଆସିଲା ସତ, ହେଲେ ଗାଁକୁ ରାସ୍ତା ନଥିବାରୁ ଅଧା ରାସ୍ତାରେ ଅଟକି ରହିଗଲା। ତେଣୁ ପରିବାର ଲୋକମାନେ ସେହି ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବା ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ସାର୍, 4 ଜଣ ମିଶିକି ଆମେ ବୋହିଥିଲୁ। ମୋ ସାର୍ ଅଧ କିଲୋମିଟର ହେଇଯିବ ସାର୍। ରାସ୍ତାଘାଟ ଭଲ ନାହିଁ, ଆଉ ଏମିତି ଆଉ ଚାଲିବା ଅବସ୍ଥାରେ ବି ନଥିଲା ମୋ ଖୁଡି ଯିଏ। ଆଜ୍ଞା ସାର୍, ଆମେ ଆମ୍ବୁଲାନ୍ସ କୁ ଫୋନ କରିଥିଲୁ ଆଉ ସେ ଆସିଥିଲା, ଅଧା ବାଟ ଯାଏଁ ଆସିଥିଲା। ଆମେ ମାନେ ଘରୁ ମୋ ଖୁଡିକୁ ଅଧ କିଲୋମିଟର ଖଟରେ ବୋହି ବୋହିକି ଆଣିଲୁ। ଆମ୍ବୁଲାନ୍ସ କଣ କହିଲେ? ଆମ୍ବୁଲାନ୍ସ କହୁଥିଲା ଠାକୁରାଣୀ ଛକରେ ଅପେକ୍ଷା କରିଥା, ଗାଡି ଯିବନି କହୁଥିଲା। ତାପରେ ଆମେ ମୋ ଖୁଡିଙ୍କୁ ସେମିତି ଅଧ କିଲୋମିଟର ବୋହି ବୋହିକି ଆଣିଲୁ, ଖଟରେ ବୋହିଲୁ ସାର୍। ଆଜ୍ଞା ସାର୍। ଏପରି ଏକ ଜନନୀ ଯନ୍ତ୍ରଣାର ଦୁଃଖ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତର କାପଳଚୁଆ ପତାସାହି 1 ନମ୍ବର ୱାର୍ଡରେ, ଯେଉଁ ଘଟଣା ପାଇଁ ତାଙ୍କ ପରିବାର ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଗ୍ରାମକୁ ସଠିକ ରାସ୍ତା କରିଦେବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ଆଜ୍ଞା, ଆମର ଗୋଟେ ଡେଲିଭରି ପେସେଣ୍ଟ ହେଲା, ଆଉ ଆମକୁ ଯେତେବେଳେ ଫାଷ୍ଟ ଆଶା ଦିଦିଙ୍କୁ ଜଣାଗଲା, ସେ ଆମକୁ କହିଲେ ଯେ ନା ଆମ୍ବୁଲାନ୍ସ ଆସୁଛି କପ୍ତିପଦାରୁ, ଆଉ ଆପଣ ଠାକୁରାଣୀ ସେଇ ଛକରେ ଜଗନ୍ତୁ କହିଲେ। ଯେତେବେଳେ ଆମେ ତ ଠାକୁରାଣୀ ଛକରୁ ସକାଳ ପାଖରୁ ଦିନ 10ଟା ପର୍ଯ୍ୟନ୍ତ ଜଗିଲେ, 10ଟା ବେଳେ ଯାଇକି ଆମ୍ବୁଲାନ୍ସ ପହଞ୍ଚିଗଲା। ଦେଇକି 10ଟା ବେଳେ ଆମ୍ବୁଲାନ୍ସ ପହଞ୍ଚିଗଲା, ଯେତେବେଳେ କହୁଛନ୍ତି ରାସ୍ତା ଦେଖି ନାହିଁ। ଆଉ ଏଇଟା ଆଜ୍ଞା ଲାବଣ୍ୟଦେଇପୁର ପଞ୍ଚାୟତର ଆମର କପଡ଼ାଚୁଆ ଗାଁ, କପ୍ତିପଦା ବ୍ଲକ। ଆଉ ସେଇଠୁ ଆସିଲା ବେଳକୁ ପେସେଣ୍ଟକୁ ପୁଣି ଅଧ ରାସ୍ତାର ଆମ୍ବୁଲାନ୍ସ ଠିଆ ହେଲା। ଅଧ ରାସ୍ତାର ଆମ୍ବୁଲାନ୍ସ ଠିଆ ହେଇକି ଆମେ ପେସେଣ୍ଟକୁ କଟରେ ବୋହି ବୋହି ଆଣିଲୁ ସାର୍। ସାର୍, ଅଧ କିଲୋମିଟରରୁ ବୋହିକି ଆଣିଲେ ସାର୍। 4 ଜଣ ଲୋକ କଟରେ ବୋହିକି ଆଣିଲେ। ରାସ୍ତା ସାର୍ ଟୋଟାଲି ନାହିଁ। ଗାଡ଼ି ବି କହିତେ ଗଲେ ଚାଲିବା ଅବସ୍ଥାର ବି, ମଣିଷ ଚାଲିବା ଅବସ୍ଥାର ବି ରାସ୍ତା ନାହିଁ ଆଜ୍ଞା। କଟରେ ଦଉଡ଼ି ବାନ୍ଧିକି ସାର୍, ଏଇ ଦେଖୁଛନ୍ତି ତ ସାମ୍ନାରେ ପଡ଼ିଛି କଟ, ସେଇ କଟରେ ଦଉଡ଼ି ବାନ୍ଧିକି ବାଉଁଶ 2ଟା ପଡ଼ିଛି, ସେ ବାଉଁଶର ବାନ୍ଧିକି ଆମେ 4 ଜଣ ଲୋକ ମିଶିକି ବୋହି ବୋହି ଅଧ କିଲୋମିଟର ବୋହି ଆଣିଲେ ସାର୍। ଆଜ୍ଞା ସାର୍, ବିଡିଓକୁ 10 ଥର ଖଣ୍ଡେ ବ୍ଲକ ଯାଇକି, କପ୍ତିପଦା ବ୍ଲକ ଯାଇକି ଆମେ ଜଣେଇଛୁ, ସରପଞ୍ଚକୁ ବି ଜଣେଇଛୁ ସାର୍, ଆମର ଏମିତି ସେମିତି ଅସୁବିଧା। ଆଜି ପର୍ଯ୍ୟନ୍ତ ସାର୍ କେହି ଶୁଣି ନାହାନ୍ତି। ଆଜି ସାର୍ ଆମେ ଇଲେକ୍ସନ, ଆଜି ଆମର ଇଲେକ୍ସନ ହଉଛି, ଆମେ କେହି ଆମର କପଡ଼ାଚୁଆ ଅଞ୍ଚଳର କେହି ଇଲେକ୍ସନ ଭୋଟ ଦେଇତେ ଯିମୁ ନାହିଁ। ଯାଇପାରିଲୁ ନାହିଁ, ଆମ ଗାଁର ଟିକେ ଅସୁବିଧା ପଡ଼ିଗଲା, ସେଥିପାଇଁ ଆମେ ଇଲେକ୍ସନ ଦେଇତେ ଯାଇପାରିଲୁନି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।